କରୋନା ପରେ ଅମ୍ଫାନ ଚାଷୀଙ୍କ ସମସ୍ୟାକୁ କରିଛି ଦ୍ୱିଗୁଣିତ। ଉଜୁଡ଼ି ଯାଇଛି ସୁନାର ଫସଲ। ପ୍ରଥମେ ଲକଡାଉନ କଟକଣା ପାଇଁ କୀଟନାଶକ ଔଷଧ ମିଳିଲାନି, ଫଳରେ ସୂର୍ଯ୍ୟମୁଖୀ ଫୁଲରେ ରୋଗ ପୋକ ଲାଗି ଚାଷ ନଷ୍ଟ ହୋଇଗଲା। ଆଉ ଯାହା କିଛି ରହିଥିଲା ତାକୁ ଅମ୍ଫାନ ବାତ୍ୟା ଧୋଇଦେଲା। ପ୍ରବଳ ବର୍ଷା ଯୋଗୁଁ ଗଛଗୁଡ଼ିକ ଉପରେ ପାଣି ମାଡ଼ି ସବୁ ପଚି ନଷ୍ଟ ହୋଇଗଲା। ସୂର୍ଯ୍ୟମୁଖୀ ଫୁଲର ମଞ୍ଜି ଅମଳ ବେଳକୁ ବାତ୍ୟାର ମାତ୍ରାଧିକ ପବନ ଦ୍ୱାରା ଫୁଲ ଗଛଗୁଡ଼ିକ ଭାଙ୍ଗି ତଳେ ପଡ଼ିଗଲା, ଯାହାଫଳରେ ସମ୍ପୂର୍ଣ୍ଣ ସୂର୍ଯ୍ୟମୁଖୀ ଚାଷ ଏବେ ନଷ୍ଟ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କାନପୁର ଗାଁର 30ଟି ଚାଷୀ ପରିବାର ପାଖାପାଖି 10 ହେକ୍ଟର ଚାଷ ଜମିରେ ସୂର୍ଯ୍ୟମୁଖୀ ଫୁଲ ଚାଷ କରିଥିଲେ, କିନ୍ତୁ କରୋନା ଅମ୍ଫାନ ବାତ୍ୟାରେ ଚାଷ ନଷ୍ଟ ହୋଇଯିବା ପରେ ଏବେ ହତାଶ ହୋଇପଡ଼ିଛନ୍ତି ଚାଷୀ। ସୂର୍ଯ୍ୟମୁଖୀ 2 ଏକର କରିଥିଲି, 2 ଏକର ଯଦି କରିଥିଲି ସେ ତ ଏ ବର୍ଷା ଝଡ଼ର ସବୁ ତ ଭାଙ୍ଗିକି ତାର ସବୁ ତଳ ପକେଇଦେଲା, ଆଉ ପୋକ ଫୋକ ନାଗିଗଲେ ସବୁ ଗୋରୁ ଗାଈ ପତିକି ଷେଣ୍ଡ ଫେଣ୍ଡ ସବୁ ତାକୁ ନଷ୍ଟ କରିଦେଲେଣି। ଆମେ ଆଉ ସେଠିକି ଆଉ ଯାଉନୁ। କ'ଣ ଚାହୁଁଛୁ ଯଦି ସରକାର ଯଦି କିଛି ଆମକୁ ଯଦି ସାହାଯ୍ୟ କରନ୍ତେ ଆଉ ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ। ତାର ଯେତେବେଳେ ଗଛ ଉଠିଗଲା ପରେ ଯେତେବେଳେ ଆମର ଦରକାର ପଡ଼ିବ ତାକୁ ସାର ଦେବା ଆଉ ପେଷ୍ଟିସାଇଡ଼ ପକେଇବା କଥା ରୋଗ ପୋକ ପାଇଁ, ସେତେବେଳେ ଲକଡାଉନ ହୋଇଗଲା, ଯାହାଦ୍ୱାରା କି ଆମେ ବାହାରେ ସବୁ ଦୋକାନ ବନ୍ଦ ହୋଇଗଲା, ଆମେ ସାର ଆଦୌ ପାଇପାରିଲୁନି, ପେଷ୍ଟିସାଇଡ଼ ଆଦୌ ପାଇପାରିଲୁନି, ଏଣୁ ସେଗୁଡ଼ାକ ଆମେ କୌଣସି ମତେ କିଛି ଯୋଗାଡ଼ କରିପାରିଲୁନି। ଏଣୁ ସମସ୍ତଙ୍କର ଆର୍ଥିକ ଅବସ୍ଥା ସେମିତି କିଛି ଭଲ ନୁହେଁ, ଏଣୁ ସମସ୍ତେ ଲୋନ୍ କରିକି କରିଛନ୍ତି, ଏଣୁ ସେସବୁ କେମିତି ଲୋନ୍ ଗୁଡ଼ା କେମିତି ସୁଝିବ କ'ଣ କରିବା ଆମର ସେଇଟା ଗୋଟେ ବଡ଼ ଚିନ୍ତାର ବିଷୟ। କୃଷି ବିଭାଗ ତରଫରୁ ଆମର DDA ଆସିଥିଲେ, DO ଇତ୍ୟାଦି ସେମାନେ ଆସିଛନ୍ତି, ତାଙ୍କୁ ଆମେ ଅଭିଯୋଗ କରିଛୁ, ଏପର୍ଯ୍ୟନ୍ତ ଆମକୁ କିଛି ସାହାଯ୍ୟ ମିଳିନାହିଁ। ଚଳିତ ବର୍ଷ ସୂର୍ଯ୍ୟମୁଖୀ ଫୁଲ ଚାଷରେ 90% କ୍ଷୟକ୍ଷତି ହୋଇଥିବାର ଚାଷୀମାନେ କହିଛନ୍ତି। ଚାଷୀମାନେ ସୋସାଇଟି ଗ୍ରୁପ୍ ଋଣ ଓ ହାତ ଉଧାରୀ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଋଣ କରିଥିବା ବେଳେ କେମିତି ଋଣ ସବୁ ପରିଶୋଧ କରିବେ ତାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ସେପଟେ ଏ ସମ୍ପର୍କରେ ସୋର କୃଷି ଅଧିକାରୀଙ୍କ ମତାମତ ଦେବାରୁ ସେ କହିଛନ୍ତି, ସୋର କୃଷି ବିଭାଗ ତରଫରୁ ବାତ୍ୟା ପରେ ସୂର୍ଯ୍ୟମୁଖୀ ଚାଷ ଜମିଗୁଡ଼ିକୁ ଅନୁଧ୍ୟାନ କରିଛନ୍ତି, ଆକଳନ ସରିବା ପରେ ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ଅନୁଦାନ ଯୋଗାଇ ଦିଆଯିବ। 2 ଦିନ ଯେଉଁ ବର୍ଷା ବାତ୍ୟା ହେଲା ସେଥିରେ ଆମର କିଛିଟା ଗଛ ପଡ଼ିଯାଇଛି, ଭାଙ୍ଗିଯାଇଛି, ଏବଂ ବର୍ତ୍ତମାନ ଆମର VAWRIଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ବର୍ତ୍ତମାନ ଜଏଣ୍ଟ ଇନକ୍ୱାରୀ କରୁଛନ୍ତି, ଏବଂ ଜଏଣ୍ଟ ଇନକ୍ୱାରୀ ଆସିଲା ପରେ ଆମେ ତହସିଲଦାର ଏବଂ ବ୍ଲକ୍ ଏଗ୍ରିକଲଚର ଅଫିସର ଜଏଣ୍ଟ ସିଗ୍ନେଚର୍ରେ ଗୋଟେ ରିପୋର୍ଟ ଯିବ, ଏବଂ ରିପୋର୍ଟ ଗଲା ପରେ ଆମର ଯାହା ଥିବ ଆମର ଇନ୍ସୁରାନ୍ସ କିମ୍ବା ସବସିଡ଼ି ଯାହା ଥିବ ସେ ଚାଷୀମାନଙ୍କୁ ଭରଣ ପୋଷଣ କରାହେବ। ଚାଷୀଙ୍କ ପିଛା ଛାଡ଼ୁନି ସମସ୍ୟା, କେତେବେଳେ କରୋନା, କେତେବେଳେ ବାତ୍ୟା, ତ ପୁଣି କେତେବେଳେ ଅଦିନିଆ ବର୍ଷା। 1 ଏକର ସୂର୍ଯ୍ୟମୁଖୀ ଫସଲ ନଷ୍ଟ ହେବା ପରେ ଚାଷୀମାନେ ଭାଙ୍ଗି ପଡ଼ିଥିବା ବେଳେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ସଞ୍ଜୟ ମହାଲିଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।